ବହୁତ ଜଲ୍ଦି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ମୋଦି ସରକାରଙ୍କର ଏହି 8ଟି ଯୋଜନା, ଯେଉଁ ଯୋଜନା ଦ୍ୱାରା କି ଆପଣମାନେ ପାଇପାରିବେ ଟଙ୍କା। କ'ଣ ଆସିଛି ଏହି ଯୋଜନା, କ'ଣ ସବୁ ଲାଗୁ ହେବାକୁ ଯାଉଛି, ସବୁ ଯୋଜନା ବିଷୟରେ ପୁରା ଡିଟେଲ୍ସରେ ଜଣେଇଦେବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଅପଡେଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ପ୍ରଥମ ଗ୍ୟାରେଣ୍ଟି ଦେଖନ୍ତୁ ମୋଦିଙ୍କର କ'ଣ ରହିଛି ନା, ଦେଖନ୍ତୁ, 1,50,000 ଓଡ଼ିଆ ପିଲାଙ୍କୁ ମିଳିବ ସରକାରୀ ଚାକିରି। ଏ ହେଉଛି ମୋଦିଙ୍କର ପ୍ରଥମ ଯୋଜନା। ସେକେଣ୍ଡରେ ରହିଛି ଉଚ୍ଚମାନର ଶିକ୍ଷା ପାଇଁ 800 ପିଏମ୍ ଶ୍ରୀ ସ୍କୁଲ ସହରାଞ୍ଚଳ ସହ ପ୍ରତି ବ୍ଲକରେ 2ଟି ଲେଖାଏଁ ଖୋଲାଯିବ। ଏ ହେଉଛି ସେକେଣ୍ଡ ଯୋଜନା। ତାପରେ ଦେଖନ୍ତୁ ତୃତୀୟରେ କ'ଣ ରହିଛି। ଦେଖନ୍ତୁ, ଆଉ 5 ବର୍ଷ ମାଗଣା ଚାଉଳ ମିଳିବ, ଯେଉଁ ରାସନ କାର୍ଡ଼ରେ ଆପଣଙ୍କୁ ମିଳୁଥିଲା। ତାପରେ ଦେଖନ୍ତୁ ଚତୁର୍ଥରେ ସବୁ ଚାଷୀ ଜମିକୁ ଜଳସେଚନ ସୁବିଧା କରାଇବେ ଏବଂ ପଞ୍ଚମରେ ରହିଛି ଓଡ଼ିଶା ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ। ତାପର ଦେଖନ୍ତୁ, ତାପର ଯୋଜନା କ'ଣ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ତାପରେ ରହିଛି ପ୍ରତି ଗର୍ଭବତୀ ମହିଳାମାନଙ୍କୁ ମିଳିବ 21,000 ଟଙ୍କାର ସହାୟତା। ଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟିରେ ରହିଛି। ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ମିଳିବ 21,000 ଟଙ୍କା। ଏବଂ ତାପରେ ରହିଛି ସୁଭଦ୍ରା ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏ ହେଉଛି ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର ଫ୍ରି ଭାଉଚର, ଯାହାକି ମୋଦିଙ୍କ ଗ୍ୟାରେଣ୍ଟିରେ ଲେଖା ହେଇଛି। ତାପରେ ଦେଖନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ମିଳିବ 10,000 ଟଙ୍କାର ସହାୟତା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୋଦି ସରକାରଙ୍କର 8ଟି ଗ୍ୟାରେଣ୍ଟି, ଯାହାକି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିବେ ଗରିବ ଲୋକମାନଙ୍କୁ। ଯଦି ଏଇଭଳି ନୂଆ ନୂଆ ଅପଡେଟ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣ ଜଣାନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି।